ବିଦ୍ୟୁତ୍ ଗ୍ରାହକ ସମସ୍ୟା ସମାଧାନ ଦାବିରେ ସିପିଆଇର ବାଲେଶ୍ୱରରେ ବିକ୍ଷୋଭ। ବିଦ୍ୟୁତ୍ ଗ୍ରାହକ ଓ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବାଲେଶ୍ୱରରେ ବିଦ୍ୟୁତ୍ ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନ ପରିବର୍ତ୍ତେ ବିଦ୍ୟୁତ୍ ବିତରଣ ସଂସ୍ଥା ଟାଟା ପାୱାର ଉତ୍ତର ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ ବା ଟିପିଏନ୍ଓଡିଏଲ୍ର ଶୋଷଣ ନୀତିକୁ ବିରୋଧ କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇ ନେତୃତ୍ୱରେ ଏକ ବିକ୍ଷୋଭ ସମାବେଶ ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେଳ ଷ୍ଟେସନରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ ଫାଟକ ନିକଟରେ ପହଞ୍ଚଥିଲା। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ବର୍ଷିଆନ ବାମପନ୍ଥୀ ନେତା କୈଳାସ ଚନ୍ଦ୍ର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ସିପିଆଇର ରାଜ୍ୟ ସମ୍ପାଦକ ଆଶିଷ କାନୁନ୍ଙ୍କ, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକଙ୍କ ସମେତ ମାୟାଧର ନାୟକ, ପୁରୁଷୋତ୍ତମ ସେଠୀ, ଅନାମ ପ୍ରସାଦ ବାରିକ ଓ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ବିତରଣ ନୀତି ସାଙ୍ଗକୁ ଟାଟା ପାୱାରର ବିଦ୍ୟୁତ୍ ବିଭ୍ରାଟ ଓ ଉପଭୋକ୍ତା ଶୋଷଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଦୈନିକ 8-10 ଥର ଅଘୋଷିତ ବିଦ୍ୟୁତ୍ କାଟ, ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ସଂଶୋଧନ ନକରି ସଂସାର କର୍ମଚାରୀମାନେ ବିଲ୍ ଟଙ୍କା ଆଦାୟ ପାଇଁ ଜୁଲୁମ୍ କରିବା ଓ ବିଦ୍ୟୁତ୍ ସଂଯୋଗ କାଟିଦେବା କେଉଁ ସେବା ଅନ୍ତର୍ଭୁକ୍ତ ବୋଲି ବକ୍ତାମାନେ ପ୍ରଶ୍ନ କରିଥିଲେ। ଭିଭିଭୂମିର ବିକାଶ ଆଳରେ ରାଜ୍ୟ ସରକାର ବିତରଣ ସଂସ୍ଥାକୁ କୋଟି କୋଟି ଟଙ୍କା ପ୍ରଦାନ କରୁଥିଲେ ମଧ୍ୟ ବିଦ୍ୟୁତ୍ ସେବାରେ କୌଣସି ସୁଧାର ଆସୁନାହିଁ। ପ୍ରବଳ ଗ୍ରୀଷ୍ମ ପ୍ରକୋପ କାଳରେ ବିଦ୍ୟୁତ୍ କାଟ ଯୋଗୁଁ ବୟସ୍କ ବ୍ୟକ୍ତି, ଶିଶୁ ଓ ଅସୁସ୍ଥ ବ୍ୟକ୍ତିମାନେ ଯନ୍ତ୍ରଣା ଭୋଗୁଛନ୍ତି। ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନରେ ଏକ ବଳକା ରାଜ୍ୟ ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ବଳକା ବିଦ୍ୟୁତ୍ ଏବେ କାହାକୁ ଦିଆଯାଉଛି ବୋଲି ବକ୍ତାମାନେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଦିଲ୍ଲୀ ଓ ପଞ୍ଜାବ ଭଳି ବିଦ୍ୟୁତ୍ ନିଅଣ୍ଟିଆ ରାଜ୍ୟମାନେ ଗ୍ରାହକମାନଙ୍କୁ ସର୍ବନିମ୍ନ ମାସିକ 200 ୟୁନିଟ୍ର ବିଦ୍ୟୁତ୍ ବିଲ୍ ଛାଡ଼ କରୁଥିବା ବେଳେ ଓଡ଼ିଶା ସରକାର ଏହି ସୁବିଧା ରାଜ୍ୟର ବିଦ୍ୟୁତ୍ ଗ୍ରାହକମାନଙ୍କ ପାଇଁ ଲାଗୁ କରିବାକୁ ବକ୍ତାମାନେ ଦାବି କରିଥିଲେ। ବିଦ୍ୟୁତ୍ ଗ୍ରାହକମାନଙ୍କ ସମସ୍ୟା ସମାଧାନ ଦିଗରେ ଧ୍ୟାନ ନ ଦେଇ ବିଦ୍ୟୁତ୍ ଟିକସ ବୃଦ୍ଧି ସହ ରାଜ୍ୟ ସରକାର ଘରୋଇ କମ୍ପାନୀମାନଙ୍କ ତୁଷ୍ଟିକରଣ ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ବିଦ୍ୟୁତ୍ ବିତରଣ ଦାୟିତ୍ୱ ରାଜ୍ୟ ସରକାର ବହନ କରି ବିଦ୍ୟୁତ୍ ଗ୍ରାହକ ଓ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ସାଧାରଣ ଗରିବ ଲୋକ ଯେଉଁମାନେ 200 ୟୁନିଟ୍ ମଧ୍ୟରେ ବିଜୁଳି କନ୍ଜ୍ୟୁମ୍ କରୁଛନ୍ତି ତାଙ୍କୁ ଫ୍ରିରେ ସେଟା ଦିଆଯାଉ 200 ୟୁନିଟ୍ ପର୍ଯ୍ୟନ୍ତ। ଅନ୍ୟ ରାଜ୍ୟମାନେ ମଧ୍ୟ ଏଇଟା ଦେଉଛନ୍ତି। ଏତଦ୍ଭିନ୍ନ ଯେଉଁ ବିଜୁଳି କାଟ ଅଘୋଷିତ ଭାବରେ ହେଉଛି, ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ହେଉଛି, ସହରମାନଙ୍କରେ ଦିନକୁ 10-12 ଥର ବିଜୁଳି କାଟ ହେଉଛି, ଇଏ ଏବଂ ତ୍ରୁଟିପୂର୍ଣ୍ଣ ବିଜୁଳି ବିଲ୍ ଆସୁଛି। ଯିଏ ସାଧାରଣ ଗରିବ ଲୋକ 2-3 ଇଲେକ୍ଟ୍ରି ବଲ୍ କି ଗୋଟେ ପଙ୍ଖା ଜାଳୁଛି, ତା ଘରକୁ 5,000-7,000 ଟଙ୍କା ମାସିକ ବିଲ୍ ଆସୁଛି। ବିଲ୍ ମଧ୍ୟ ଯେଉଁ ୱେଟ୍ସି ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି ଓଡ଼ିଶା ସରକାରଙ୍କ ସାଙ୍ଗରେ, ପ୍ରତି 30 ଦିନରେ ମାସକୁ ଥରେ ବିଲ୍ ଆସିବ, କେତେବେଳେ 28 ଦିନରେ ବିଲ୍ ଆସୁଛି, କେତେବେଳେ 40 ଦିନରେ ବିଲ୍ ଆସୁଛି। ତେଣୁ ଇଏ ସବୁ ପ୍ରତିକାର ଦାବି କରି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ସରକାର ଆମ କଥା ବିଚାର ନ କରନ୍ତି ତାହେଲେ ଆମେ ବିଭିନ୍ନ ଯେଉଁମାନେ ବିଦ୍ୟୁତ୍ ଗ୍ରାହକ ସେମାନଙ୍କୁ ବ୍ୟାପକ ଭାବରେ ଆଣି ଏଠି ଜିଲ୍ଲାପାଳଙ୍କ ଅଫିସ ଅଚଳ କରିବାକୁ ବାଧ୍ୟ ହେବୁ। କମ୍ୟୁନିଷ୍ଟ ପାର୍ଟିର ଦାବି ଓ ଆନ୍ଦୋଳନକୁ ସମର୍ଥନ ଜଣାଇ କୃଷକ ଆନ୍ଦୋଳନର ନେତା ଅରୁଣ ଜେନା ରାଜ୍ୟ ସରକାର ଓ ବିତରଣ କମ୍ପାନୀର ବିଦ୍ୟୁତ୍ ଗ୍ରାହକ ଶୋଷଣ ନୀତିକୁ ଦୃଢ଼ ନିନ୍ଦା କରିଥିଲେ। ଏହି ଅବସରରେ ବିକ୍ଷୋଭକାରୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ସମ୍ଭଳିତ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରା ଓ ବିକ୍ଷୋଭ ସମାବେଶକୁ ଯତୀନ ପାତ୍ର, ଶ୍ୟାମସୁନ୍ଦର ଜେନା, ବିଜୟ ଶ ସୁହାଗୀ ମାଝି, ଦେବେନ୍ଦ୍ର ଜେନା, ନିରଞ୍ଜନ ପରିଡ଼ା, ବେଣୁଧର ବାରିକ ଓ ବନ୍ଦନା ପାତ୍ର ପ୍ରମୁଖ ପରିଚାଳନା କରିଥିଲେ।